ଏଣିକି ନୂଆ ଅବତରରେ ନଜର ଆସିବେ ଭାରତୀୟ ନୌସେନା। ଏଥର କୁର୍ତ୍ତା ପାଇଜାମା ଓ କୁର୍ତ୍ତା ଚୁଡ଼ିଦାର ପିନ୍ଧିବେ ଭାରତୀୟ ନୌସେନା। ଭାରତୀୟ ନୌସେନାର ଭୋଜନ କକ୍ଷରେ ପାରମ୍ପରିକ ପୋଷାକ ପିନ୍ଧିବେ କର୍ମଚାରୀ। ଏ ନେଇ ଭାରତୀୟ ନୌସେନା ପକ୍ଷରୁ ମଞ୍ଜୁରୀ ଦିଆଯାଇଛି। ଭାରତୀୟ ସଂସ୍କୃତିକୁ ଧ୍ୟାନରେ ରଖି ଏହି ପୋଷାକକୁ ନୌସେନାରେ ସାମିଲ କରାଯାଇଛି। ବେଡରୁମ୍ ଓ ଭୋଜନ କକ୍ଷରେ କାମ କରୁଥିବା କର୍ମଚାରୀ ଏହି ପୋଷାକ ପିନ୍ଧିବେ। ସେନାରୁ ଅବସର ନେଇଥିବା ଶୌର୍ଯ୍ୟ ଚକ୍ର ବିଜେତା ବ୍ରିଗେଡିୟର ହରଦୀପ ସିଂ ସୋହି ତାଙ୍କ ଟ୍ୱିଟର ଆକାଉଣ୍ଟରେ ଫଟୋ ପୋଷ୍ଟ କରି ଭାରତୀୟ ନୌସେନାର ନୂତନ ଆଦେଶ ବିଷୟରେ ସୂଚନା ଦେଇଛନ୍ତି। ଫଟୋରେ ଦେଖିବାକୁ ମିଳିଛି କୁର୍ତ୍ତା ପାଇଜାମା ଏବଂ ଜ୍ୟାକେଟ୍। କୁର୍ତ୍ତାର ରଙ୍ଗ ଆକାଶୀ ନୀଳ ଓ ପାଇଜାମାର ରଙ୍ଗ ଧଳା ହୋଇଥିବା ବେଳେ ଜ୍ୟାକେଟ୍ର ରଙ୍ଗ ନେଭି ବ୍ଲୁ ରହିଛି। ଏହି ଫଟୋ ଦେବା ସହ ଏକ କ୍ୟାପସନ୍ ଦିଆଯାଇଛି ଭାରତୀୟ ନୌସେନାର ଅଫିସରଙ୍କ ମେସ୍ ପାଇଁ ନାବିକମାନଙ୍କ ନୂତନ ଡ୍ରେସ୍ କୋଡ୍ ଆସିଛି। ଭାରତୀୟ ନୌସେନା ଦ୍ୱାରା ନୂତନ ଡ୍ରେସ୍ କୋଡ୍ ସମ୍ବନ୍ଧରେ ସମସ୍ତ ନିର୍ଦ୍ଦେଶ ଏବଂ ଅନୁଷ୍ଠାନକୁ ବିଜ୍ଞପ୍ତି ଜାରି କରାଯାଇଛି ଏବଂ ସେମାନଙ୍କୁ ତୁରନ୍ତ ପ୍ରଭାବ ସହିତ ନିର୍ଦ୍ଦେଶ ପାଳନ କରିବାକୁ କୁହାଯାଇଛି। ନୌସେନା ଦ୍ୱାରା ଜାରି ବିଜ୍ଞପ୍ତିରେ ନୂତନ ଡ୍ରେସ୍ କୋଡ୍ ସମ୍ବନ୍ଧରେ କିଛି ନୂଆ ନିୟମ ଓ ସର୍ତ୍ତ ରହିଛି ଯାହାକୁ କଡ଼ାକଡ଼ି ପାଳନ କରିବାକୁ କୁହାଯାଇଛି। ନିର୍ଦ୍ଦେଶ ଅନୁଯାୟୀ କୁର୍ତ୍ତା ପାଇଜାମା ସ୍ଲିଭଲେସ୍ ଜ୍ୟାକେଟ୍ ଏବଂ ପାରମ୍ପରିକ ଜୋତା କିମ୍ବା ଚପଲ ସହିତ ପିନ୍ଧାଯିବ। ମହିଳା ନାବିକମାନେ ଚୁଡ଼ିଦାର କିମ୍ବା ପ୍ଲାଜୋ ସହିତ କୁର୍ତ୍ତା ପିନ୍ଧିବେ କିନ୍ତୁ ପାରମ୍ପରିକ ଭାରତୀୟ ପୋଷାକ କେବଳ ପର୍ବପର୍ବାଣୀ ଏବଂ ଅଧିକାରୀଙ୍କ ମେସ୍ରେ ପିନ୍ଧିପାରିବେ। ବ୍ୟୁରୋ ରିପୋର୍ଟ ପ୍ରତିଦିନ ଟିଭି।